ନମସ୍କାର, ଆମ ଓଡ଼ିଆ କଥା ଜଣା ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପେଣ୍ଟିଂ ତ ଆପଣମାନେ ବହୁତ ଦେଖିଥିବେ, କିନ୍ତୁ ଏପରି ଏକ ପେଣ୍ଟିଂ ଅଛି ଯାହାକି ପୃଥିବୀର ସବୁଠାରୁ ଲମ୍ବା ପେଣ୍ଟିଂ ଭାବରେ ଜଣାଯାଏ। ଚାଲନ୍ତୁ, ସେହି ପେଣ୍ଟିଂ ବିଷୟରେ କିଛି ଜାଣିବା। ଚାଇନାର ସଙ୍ଗୀତ ପ୍ରଯୋଜକ ତଥା ଚିତ୍ରକର ଗୁଓ ଫେଙ୍ଗ ଏବେ ସଙ୍ଗୀତ ଅପେକ୍ଷା ତାଙ୍କର ପେଣ୍ଟିଂ ପାଇଁ ଅଧିକା ପରିଚିତ ହୋଇପାରିଛନ୍ତି। 1991 ମସିହାରୁ ଏପର୍ଯ୍ୟନ୍ତ ସେ 300ରୁ ଉର୍ଦ୍ଧ୍ୱ ପେଣ୍ଟିଂ କରିସାରିଲେଣି। ତେବେ ପୃଥିବୀର ସବୁଠାରୁ ଲମ୍ବା ପ୍ରାଚୀର ଗ୍ରେଟ୍ ୱାଲ୍ ଅଫ୍ ଚାଇନାଠାରେ କରିଥିବା ଲମ୍ବା ପେଣ୍ଟିଂ ପାଇଁ ସେ ପୃଥିବୀ ପ୍ରସିଦ୍ଧ ହୋଇଯାଇଛନ୍ତି। ୟଙ୍ଗସେଙ୍ଗ ନାମକ ଉକ୍ତ ପେଣ୍ଟିଂର ଲମ୍ବ ହେଉଛି 1,14,037 ମିଟର। ତେଣୁ ଏହା ଗିନିଜ୍ ୱାର୍ଲଡ ରେକର୍ଡସରେ ଜଣେ ବ୍ୟକ୍ତି କରିଥିବା ସବୁଠାରୁ ଲମ୍ବା ପେଣ୍ଟିଂ ଭାବେ ସ୍ଥାନ ପାଇଛି। ଉକ୍ତ ପେଣ୍ଟିଂ ଚାଇନାର ମାନବବାଦ, ଏକତା ଆଦିକୁ ଦର୍ଶାଇଥାଏ। ଏହା ଏକ କଳା ଧଳା ପେଣ୍ଟିଂ, କିନ୍ତୁ ଦେଖିବାକୁ ବେଶ ଆକର୍ଷକ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ।